ওম নম ভগৱী বাচুদেৱায়ে নম নমস্কাৰ বন্ধুগণ বন্ধুগণ আপোনাক আমাৰ ইউটুব চেনেল কোনো স্বাগত বন্ধুগণ আজি আমি জানিব অঠৰ তাৰিখ দিনটি আপোনালোকৰ কিপৰি কটিব কেও প্ৰকাৰৰ আজিৰ দিনক আপোনাৰ প্লানিং কৰোঁ আজি আপোনালোকৰ লভ লাইফ কি ৰব আপোনাৰ বিজনেছ কিপৰ ৰ বেপাৰ কিপ ৰ স্বাস্থ্য কিপৰ ৰ শিক্ষা কিপম জীৱন কিপ ৰ বৈবাহিক জীৱন সব কি পূৰা ডিটেলছৰে জানিব তাৰ কেও কে আপোনাক সফলতা প্ৰাণ হ'ব কে' চবু জিনিছোৰে আপোনাক সাৱধান ৰব পাৰিব ପ୍ରତିଟି ସ୍ଥିତି ବିଷୟରେ ଆଜି ବିସ୍ତାର ପୂର୍ବକ ଭାବେ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତା ସହିତ ଯଦି ଚ୍ୟାନେଲ ଆପଣ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଅପଲୋଡ଼୍ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ ଆସନ୍ତୁ ଜାଣିବା ଅଠର ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ কে' প্ৰকাৰৰ আজিৰ দিনকো আপোন প্লানিং কৰে পূৰা ডিটেলছৰে আচন্তু জানিবা সবুঠাৰ প্ৰথমে কয় কি কণ আজি আপোনাৰ পজিটিভ ৰশেষ ভাৱে কয় ফ্ৰেণ্ডছ আজি বিদ্যাৰ্থীবৰ্গ ইণ্টাৰভ্যু কাৰিঅৰ সম্বন্ধিত পৰীক্ষাৰে সফলতা মিলিবাৰ পূৰা সম্ভাৱনা বনুৰি আপোনাৰ আজি পাঠ পঢ়া প্ৰতি্ৰজিত ৰবে প্ৰতি বহুত ভাল ৰ ଆଜିର ଦିନ ଆପଣଙ୍କର ବହୁତ ଖୁସି ଭରା ରହିବ ଯାହା ଚାହିଁବେ ସେସବୁକୁ ଆପଣ ଆଜି ପୂରା ମଧ୍ୟ କରିବେ ବହୁତ ହି ପରିଶ୍ରମ ଆଜି ଆପଣ କରିବେ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଦିନ ସିଦ୍ଧ ହେବା ପାଇଁ ଯାଉଛି ତା ସହିତ ଆଜି କୌଣସି ମହତ୍ଵପୂର୍ଣ୍ଣ ସମାଚାର ଆପଣଙ୍କୁ ମିଳିବ ଆର୍ଥିକ ସମସ୍ୟା ଆପଣଙ୍କର ସୁଧରିବ ଅଟକିଥିବା କୌଣସି ଜମିବାଡ଼ି ସମ୍ପର୍କିତ କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବାର ଯୋଗ ମଧ୍ୟ ବନୁଛି କୌଣସି ପୁରୁଣା ମିତ୍ରଙ୍କ ଦ୍ୱାରା ମୁଲାକାତ୍ ହେବା ଦ୍ୱାରା ସ୍ଥିତି ଆପଣଙ୍କର ବଦଳିବ ତା ସହିତ ଏ ଦିନରେ ସୁଖ ସୁବିଧା ଯେପରି ଜିନିଷକୁ କିଣାକିଣିରେ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ ନିଜର ପ୍ରତିଭା ଆଉ କ୍ଷମତାର ବ୍ୟବହାର ଆପଣ କରିବେ ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଆହୁରି ଅଧିକ ନିଖାର ଦେଖିବାକୁ ମିଳିବ ତଥା ସମାଜରେ ଆପଣଙ୍କର ଇମେଜ୍ ବଢ଼ିବ ତା ସହିତ ଏ ଦିନ ଆପଣଙ୍କର ବ୍ୟସ୍ତପୂର୍ଣ୍ଣ ରହିବ କାମର ବହୁତ ହି ଅଧିକତା ରହିବ କିନ୍ତୁ ସଫଳତା ମିଳିବା ଦ୍ୱାରା ଥକାପଣ ଆପଣଙ୍କର ଦୂର ମଧ୍ୟ ହେବ ଉତ୍ସାହ ଆପଣଙ୍କର ବିଶେଷ ଭାବରେ ବନିକି ରହିବ ଘରେ ବନ୍ଧୁଙ୍କ ଆଗମନ କାରଣରୁ ମଉଜ ମଜଲିସରେ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ ନିଜର ଯୋଜନାକୁ ସଫଳ ବନେଇବାରେ ଏ ଦିନ ବହୁତ ହିଁ ଆପଣଙ୍କ ପାଇଁ ଉତ୍ତମ ଦିନ ରହିବ କାଫି ଲମ୍ବା ଟାଇମ୍ରୁ ଚାଲି ଆସୁଥିବା କୌଣସି ପ୍ରକାରର ପ୍ରୋବ୍ଲେମରୁ ବିଶେଷ ଭାବରେ ଆପଣଙ୍କୁ ମୁକ୍ତି ମିଳିବ ଯାହାଦ୍ୱାରା ଆପଣ ଏ ଦିନରେ ନିଜକୁ ଚିନ୍ତାମୁକ୍ତ ଅନୁଭବ ମଧ୍ୟ କରିବେ ଏବଂ ଆର୍ଥିକ ମାମଲାରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ମହତ୍ଵପୂର୍ଣ୍ଣ ନିର୍ଣ୍ଣୟ ଲାଭଦାୟକ ସିଦ୍ଧ ମଧ୍ୟ ହେବ ତା ସହିତ ସମୟର ଚାଲ ଆପଣଙ୍କ ସପକ୍ଷରେ ଯେହେତୁ ରହିବ ତ ଏହାର ଆପଣଙ୍କୁ ଭରପୁର ଉପଯୋଗ କରିବାର ରହିଛି ଆପଣଙ୍କର କାର୍ଯ୍ୟ ପ୍ରଣାଳୀ ଦ୍ୱାରା ଯଦି କହିବା ଆପଣ ସମସ୍ତଙ୍କ ସମକ୍ଷରେ ପ୍ରଶଂସାର ପାତ୍ର ମଧ୍ୟ ରହିବେ ତଥା କୌଣସି ବି କାର୍ଯ୍ୟ ଅଥବା ଯୋଜନା ପୂର୍ବରୁ ରୂପରେଖା ନେବାର ଅବଶ୍ୟ ଆବଶ୍ୟକତା ରହିଛି ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଅନେକ ପ୍ରକାରର ସଫଳତା ଆପଣଙ୍କୁ ବିଶେଷ ଭାବରେ ଏ ଦିନରେ ପ୍ରାପ୍ତ ମଧ୍ୟ ହୋଇଯିବ ତା ସହିତ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଆପଣ ନିଜର କ୍ରୋଧ ଓ ତତ୍ତ୍ୱ ଯେପରି ସ୍ୱଭାବ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ କୌଣସି ସମ୍ବନ୍ଧୀୟ ବା ପଡ଼ୋଶୀଙ୍କ ସହିତ ବାଦ ବିବାଦ ଯେପରି ସ୍ଥିତି ଆପଣଙ୍କର ଉତ୍ପନ୍ନ ହୋଇପାରେ ଠିକ୍ ହେବ କି ଆପଣ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ ଅନ୍ୟର ଅଯଥା କଥାକୁ ଆପଣ ନଜରଅନ୍ଦାଜ କରନ୍ତୁ ମନରେ କୌଣସି ଆଶଙ୍କା ହେବାର ବିଶେଷ ଭାବରେ ଆପଣଙ୍କର ଭୟ ରହିବ ନିଜର ସ୍ୱଭାବ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ କାରଣ କେବେ କେବେ ଆପଣଙ୍କର କ୍ରୋଧପୂର୍ଣ୍ଣ ବାଣୀ ଅନ୍ୟକୁ ଆହତ ମଧ୍ୟ କରିପାରେ ତା ସହିତ ସମ୍ବନ୍ଧରେ କଟୁତା ମଧ୍ୟ ଆପଣଙ୍କର ଆସିବ ଏହା ସହିତ ଯଦି କହିବା ଆୟ ସଂଶୋଧନରେ ଆପଣଙ୍କର ସ୍ଥିତି ବନିବ କିନ୍ତୁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ ସେଥିପାଇଁ ନିଜ ବଜେଟ୍ ଅନୁସାରେ ଆପଣ ଖର୍ଚ୍ଚ କରନ୍ତୁ କିଛି ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିବେ କିନ୍ତୁ ଆପଣଙ୍କର କନଫିଡ଼େନ୍ସ ଆପଣଙ୍କୁ ଆକ୍ଟିଭ୍ ବନେଇକି ରଖିବ ଏହା ସହିତ ଯଦି ବିଶେଷ ଭାବରେ କହିବା ଅନ୍ୟ କାରଣରୁ କୌଣସି ପ୍ରକାରର ଧନହାନି ମଧ୍ୟ ଆପଣଙ୍କର ହୋଇପାରେ ଭାଇ ଭଉଣୀଙ୍କ ଦ୍ୱାରା ନିଜର ସମ୍ବନ୍ଧକୁ ଆପଣ ଖରାପ ହେବାକୁ ଦିଅନ୍ତୁ ନାହିଁ ଏହା ଦ୍ଵାରା ଅକାରଣରେ ହିଁ ଆପଣଙ୍କର ଚିନ୍ତା କାରଣ ହୋଇପାରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ଭାବନା କାରଣରୁ ଆପଣଙ୍କ ପାଇଁ କିଛି ନକାରାତ୍ମକ ବାତାବରଣ ମଧ୍ୟ ଉତ୍ପନ୍ନ କରିନେବେ ଆଉ କୌଣସି କଥାକୁ ନେଇ ମନାନ୍ତର ମତାନ୍ତର ମଧ୍ୟ ଆପଣଙ୍କର ହୋଇପାରେ କିନ୍ତୁ ଟିକେ ସାବଧାନତା ଆପଣଙ୍କୁ ପ୍ରୋବ୍ଲେମରୁ ମୁକ୍ତି ମଧ୍ୟ ପ୍ରଦାନ କରିବ ଘରର ବଡ଼ ବୃଦ୍ଧଙ୍କର ଅବହେଳା ଆଦୌ କରନ୍ତୁ ନାହିଁ କେବେ କେବେ ଭୁଲ ବୁଝାମଣା ଅଳସମୀ କାରଣରୁ ବିଶେଷ ଭାବରେ ଆପଣଙ୍କର ବନୁଥିବା କାର୍ଯ୍ୟରେ ରୋକାବଟ ମଧ୍ୟ ଆସିପାରେ ଏହା ସହିତ ନିଜ ବିଚାରରେ ବିଶେଷ ଭାବରେ ଶୁଭତା ଆଣନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଯଦି କହିବା ବୈବାହିକ ଜୀବନରେ ସାମଞ୍ଜସ୍ୟ ରହିବ ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଆପଣଙ୍କ ସମୟ ବ୍ୟତୀତ କରିବାରୁ ପରିବାରରେ ହ୍ରାସ ପରିହାସ ଏବଂ ଖୁସିର ମାହୋଲ ଦେଖିବାକୁ ମିଳିବ ପାରିବାରିକ ବାତାବରଣ ଆପଣଙ୍କର ସୁଖପୂର୍ଣ୍ଣ ରହିବ ପ୍ରେମ ସମ୍ବନ୍ଧରେ ମଧ୍ୟ ପ୍ରଘଢ଼ତା ଆପଣଙ୍କର ଆସିବ ରୋମାଣ୍ଟିକ୍ ମାହଲ ରହିବ ନିକଟ ସମ୍ବନ୍ଧରେ ଯଦି କହିବା ପ୍ରୋଗ୍ରାମ୍ ଆପଣଙ୍କର ବିଶେଷ ଭାବରେ ବନିପାରେ କାଫି ସମୟ ପରେ ଘରୁ ବାହାରି ଏବଂ ଲୋକଙ୍କ ସହ ମିଶିବା ଆପଣଙ୍କର ଖୁସିର ସ୍ଥିତି ପ୍ରଦାନ କରିବ ପାରିବାରିକ ବାତାବରଣ ଆପଣଙ୍କର ଖୁସି ଭରା ରହିବ ଘରର ସବୁ ସଦସ୍ୟମାନେ ଜଣେ ଆଉ ଜଣଙ୍କ ପ୍ରତି ନିଜର ଟାଇମ୍କୁ ସ୍ପେଣ୍ଡ କରିବେ ବାହାର ସମ୍ବନ୍ଧରୁ ଆପଣ ସାବଧାନ ରୁହନ୍ତୁ ଏସବୁ ଦ୍ଵାରା ମାନହାନି ହେବାର ବିଶେଷ ସମ୍ଭାବନା ରହିଛି ପାରିବାରିକ ବ୍ୟକ୍ତି ଆପଣଙ୍କ ଦ୍ୱାରା କ୍ରୋଧିତ ମଧ୍ୟ ହୋଇପାରନ୍ତି କାରଣ କାର୍ଯ୍ୟର ବ୍ୟସ୍ତତା ଦ୍ୱାରା ଆପଣ ପରିବାରକୁ ଟାଇମ୍ ମଧ୍ୟ ଦେଇପାରିବେ ନାହିଁ ସେଥିପାଇଁ ସେସବୁ ପାଇଁ ଟାଇମ୍ ବାହାର କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକତା ରହିଛି ଏହା ସହିତ କୌଣସି ସମୟରୁ ଚାଲିଥିବା ଚିନ୍ତାକୁ ଦୂର କରିବା ପାଇଁ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ ଏବଂ ଘରର ବାତାବରଣ ମଧ୍ୟ ପୁଣି ସୁଖଦପୂର୍ଣ୍ଣ ଏବଂ ମଧୁରପୂର୍ଣ୍ଣ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ ଯଦି କହିବା ଏ ଦିନ ବ୍ୟବସାୟ କାରବାରରେ ପ୍ରଡ଼କ୍ଟ ସମ୍ବନ୍ଧିତ କାର୍ଯ୍ୟରେ କମି ଆସିବା କାରଣରୁ ଚିନ୍ତା ଆପଣଙ୍କର ରହିବ କିନ୍ତୁ ଆପଣଙ୍କର ପେମେଣ୍ଟ ଆସିବା ଦ୍ୱାରା ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ ସେଥିପାଇଁ ରାଗିବାର ଆଦୌ ଆବଶ୍ୟକତା ନାହିଁ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ମନ ମୁତାବକ ସଫଳତା ପ୍ରଦାନ କରିବେ ତା ସହିତ କୌଣସି ବଡ଼ ଅର୍ଡ଼ର ମିଳିବାର ଆପଣଙ୍କୁ ବିଶେଷ ସମ୍ଭାବନା ରହିଛି ସରକାରୀ ସେବାୟତ ବ୍ୟକ୍ତିବିଶେଷଙ୍କ ଉପରେ କାମର ଅଧିକ ବୋଝ ମଧ୍ୟ ପଡ଼ିପାରେ କାର୍ଯ୍ୟକ୍ଷେତ୍ରରେ ବିଶେଷ ଭାବରେ କୌଣସି ବି ନିର୍ଣ୍ଣୟ ଆପଣ ଏକା ନିଅନ୍ତୁ ନାହିଁ ତା ସହିତ ଆପଣ ବିଶେଷ ଭାବରେ କାମ କରିବା ପାଇଁ ଟ୍ରାଏ କରନ୍ତୁ ଏହାଦ୍ୱାରା ବ୍ୟବସ୍ଥା ଆପଣଙ୍କର ଉତ୍ତମ ରହିବ ଆର୍ଥିକ ମାମଲାରେ କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ ନା କୌଣସି ପ୍ରକାରର ସମ୍ଝତା କରିବେ ଯଦି କହିବା ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଅନୁରୂପ ଭଲ ପରିଣାମ ମଧ୍ୟ ହାସିଲ ହେବ ଏ ଦିନରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ଅଧିକ ସହଯୋଗ ମଧ୍ୟ ମିଳିବ ଚାକିରୀ ପେସା ବ୍ୟକ୍ତି କୌଣସି ସରକାରୀ ମାମଲାରେ ଫସି ମଧ୍ୟ ପାରନ୍ତି ତେଣୁ ସାବଧାନ ରୁହନ୍ତୁ ବ୍ୟବସାୟିକ ପରିସ୍ଥିତି ଆପଣଙ୍କର ଅନୁକୂଳ ରହିବ ଆପଣ ନିଜର ପୁରା ଧ୍ୟାନ ବିଜନେସ ରେ କେନ୍ଦ୍ରିତ କରନ୍ତୁ କୌଣସି ବଡ଼ ସ୍ଥିତିରେ ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ ତା ସହିତ ବ୍ୟବସାୟିକ ଗତିବିଧି ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର କୌଣସି ବାହାର ବ୍ୟକ୍ତିଙ୍କ ଠାରେ ମିଶିପାରେ କିଏ ବି ଏହାର ଅନୁଚିତ ଉପଯୋଗ ମଧ୍ୟ କରିପାରନ୍ତି ଅର୍ଡ଼ର ସମ୍ବନ୍ଧିତ ବିଶେଷ ଭାବରେ ସବୁ କାର୍ଯ୍ୟରେ ଆପଣ ବିଲ୍ ରଖି ନିଅନ୍ତୁ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବହୁତ ହି ଲାଭଦାୟକ ଦିନ ରହିବା ପାଇଁ ଯାଉଛି ଯଦି କହିବା ଚାକିରି ସମ୍ବନ୍ଧିତ ଆପଣଙ୍କୁ ବହୁତ ହି ଅଧିକ ଖୁସି ଏବଂ ଶୁଭ ପରିଣାମ ଏହି ଦିନରେ ବିଶେଷ ଭାବରେ ପ୍ରାପ୍ତ ହେବ ଯାହାଦ୍ୱାରା ଆପଣଙ୍କୁ ବହୁତ ହିଁ ଖୁସି ଅନୁଭବ ହେବ ଆସନ୍ତୁ ଜାଣିବା ଏଇ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଗ୍ୟାସ୍ ଏସିଡିଟିରୁ ଆପଣଙ୍କୁ ପ୍ରୋବ୍ଲେମ୍ ମିଳିବ ଖାଦ୍ୟପେୟରେ ସଂଯମତା ରଖନ୍ତୁ ବ୍ୟବସ୍ଥିତ ଦିନ ଚର୍ଯ୍ୟା ରଖିବାର ଆପଣଙ୍କୁ ବହୁତ ଅଧିକ ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟ ଆଉ ମୌସୁମୀ ବେମାରୀ ଦ୍ଵାରା ଥକାପଣ ଆପଣଙ୍କୁ ବିଶେଷ ଭାବରେ ଅନୁଭବ ହେବ କମଜୁରୀ ଅନୁଭବ ହେବ ନିଜର ଇମ୍ୟୁନି ସିଷ୍ଟମ୍କୁ ଷ୍ଟ୍ରଙ୍ଗ ରଖନ୍ତୁ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଫ୍ରେଣ୍ଡସ୍ ଆଜି ଆପଣ ବିଶେଷ ଭାବରେ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ କୌଣସି ପୋଖରୀ ପାଖକୁ ଯାଆନ୍ତୁ ଓ ସେଠି ମାଛମାନଙ୍କୁ ଅଟାର ଛୋଟ ଛୋଟ ଗୋଳା ବନେଇକି ଖୁଆନ୍ତୁ ଏପରି କରିବା ଦ୍ୱାରା ଧନ ସମ୍ବନ୍ଧିତ ସବୁ ପ୍ରୋବ୍ଲେମରେ ଆପଣଙ୍କର ଅନ୍ତ ହେବ ଆଉ ଭଗବାନ ଭୋଳାନାଥ ଆପଣଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ ହେବେ ଏବଂ ଭୋଳାନାଥଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ବନିକି ରହିବ ଏ ଉପାୟକୁ ଆପଣ ଅବଶ୍ୟ କରନ୍ତୁ ଆପଣଙ୍କୁ ଅବଶ୍ୟ ହିଁ ବିଶେଷ ଲାଭପ୍ରାପ୍ତି ହେବ ତା'ସହିତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲ୍ରେ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ